ତ କେବେ ଆପଣମାନେ ଶୁଣିଛନ୍ତି କି ଜଣେ ଦୋକାନୀକୁ ଗଲା ମଦ ପାଇଁକି ଆଉ ଦୋକାନୀ ତାକୁ ଏକଥା କହିକି ଫେରାଇ ଦେଲା କି ବର୍ତ୍ତମାନ ମଦର ଷ୍ଟକ୍ ସରିଯାଇଛି ତମେ ପରେ ଆସିକି ନେଇଯିବ। ଏଭଳି ତମେ କେବେ ବି ଶୁଣିବନି, କାହିଁକି ନା ମଦର ଷ୍ଟକ୍ ବା ପରିମାଣ କେବେ ବି ସରେ ନାହିଁ। କିନ୍ତୁ କିଛି ଏଭଳି ଘଟଣା ଦେଖିବାକୁ ମିଳୁଛି ଆମ ଦେଶରେ ବା ରାଜ୍ୟରେ, ଯେଉଁ ବି ଚାଷୀମାନେ ବା କୃଷକମାନେ ଚାଷ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଭଲ ଫସଲ ପାଇଁକି ସାରର ଆବଶ୍ୟକ ନିହାତି ଆବଶ୍ୟକ ରହିଛି। କିନ୍ତୁ ସାର ପାଇଁକି ତାଙ୍କୁ 2 ରୁ 3 ଘଣ୍ଟା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ତାପରେ ମଧ୍ୟ ତାଙ୍କୁ ଏକଥା କୁହାଯାଉଛି କି ବର୍ତ୍ତମାନ ସାରର ଷ୍ଟକ୍ ବା ସାରର ପରିମାଣ ସରିଯାଇଛି, ତମେ ପରେ ଆସିକି ନେଇଯିବ। ବର୍ତ୍ତମାନ ଏଭଳି 3 ରୁ 4 ଦିନ ହେବ ଠିଆ ହେବାକୁ ସେମାନଙ୍କୁ ପଡ଼ୁଛି, ତଥାପି ସେମାନଙ୍କୁ ସାର ମିଳୁନି। ଏହା ହେଉଛି ବର୍ତ୍ତମାନର ରିଆଲିଟି ଆମ ଦେଶରେ, କି ବର୍ତ୍ତମାନ ପ୍ରତ୍ୟେକ ଦୋକାନରେ ମିଳୁଥିବା ମଦର ଷ୍ଟକ୍ ବା ପରିମାଣ କେବେ ବି ସରୁନାହିଁ, ବର୍ଷକ ଯାକ ମିଳୁଛି। କିନ୍ତୁ ବର୍ଷକୁ ମାତ୍ର 2 ଥର ହେଉଥିବା ଚାଷ ପାଇଁକି ଠିକ୍ ଭାବେ ସାର ମିଳିପାରୁନାହିଁ। ଏହା ହେଉଛି ଆମ ଦେଶର ରିଆଲିଟି। ବାକି ଆପଣମାନଙ୍କୁ କ'ଣ ଲାଗୁଛି ଏହି ଭିଡ଼ିଓରେ? ଆପଣମାନଙ୍କୁ ଯଦି ଭଲ ଲାଗିବ କିମ୍ବା ଆପଣଙ୍କ ମତାମତ ଦେବେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣମାନେ ସେୟାର ନିଶ୍ଚିତ କରିବେ।